କେନାଲରେ ଭାସୁଛି ଜଣେ ଯୁବକର ଶବ। ଏହି କେନାଲକୁ ଶବ କେମିତି ଆସିଲା କେହି କିଛି ବୁଝିପାରୁନାହାନ୍ତି। ଯୁବକକୁ କିଏ ମାରିକି ଫୋପାଡ଼ି ଦେଇଛି ନା ଯୁବକ ନିଜେ ନିଜେ ଏଭଳି ନିଷ୍ପତ୍ତି ନେଇଛନ୍ତି ତାହା କିଛି ବି ଜଣାପଡ଼ିନି, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଣି ଭିତରୁ ପୋଲିସ ଶବକୁ ଉଦ୍ଧାର କରିବା ସହ ଏଭଳି ଘଟଣା କେମିତି ଘଟିଲା ତାହା ଛାନଭିନ୍ ଆରମ୍ଭ କରିଛି। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଆଙ୍କୁଡ଼ୁ ଗ୍ରାମ ନିକଟରେ ଥିବା ଏକ କେନାଲରୁ ଯୁବକଙ୍କ ଶବ ଉଦ୍ଧାର ହୋଇଛି। କିଛି ପଥଚାରୀ ସେହି ରାସ୍ତା ଦେଇ ଯାଉଥିବା ବେଳେ ଶବକୁ ଦେଖିଥିଲେ, ଏହାପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗୁରାଣ୍ଡି ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କ ନାମ ହେଉଛି ଟି ଶ୍ୟାମସୁନ୍ଦର ରାଓ, ଗ୍ରାମ ହେଉଛି ଆଙ୍କୁଡ଼ୁ ନିକଟସ୍ଥ ବୀରନାରାୟଣପୁର ବୋଲି ଜଣାପଡ଼ିଛି। ମୃତ ଶ୍ୟାମସୁନ୍ଦର ଆନ୍ଧ୍ରପ୍ରଦେଶର ଏଲୁରୁଠାରେ ପ୍ରୋକ୍ଲିନ୍ ଚାଳକ ଭାବେ କାମ କରନ୍ତି। ତାଙ୍କ ସମ୍ପର୍କୀୟଙ୍କ ଏକ ଭୋଜିଭାତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗତ 10 ଦିନ ପୂର୍ବରୁ ସେ ନିଜ ଗ୍ରାମକୁ ଆସିଥିଲେ, ହେଲେ ଏବେ କେନାଲରୁ ତାଙ୍କର ମୃତଦେହ ମିଳିଛି। ଘଟଣାକୁ ନେଇ ଗୁରାଣ୍ଡି ଥାନାରେ 11/24 ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ତେବେ ଯୁବକଙ୍କ ମୃତ୍ୟୁ କେମିତି ହେଲା ତାହା ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯୁବକଙ୍କର ମୃତ୍ୟୁ କେମିତି ହୋଇଛି। ଗଜପତି ଗୋଷାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।